श्री महालक्ष्मी स्तुति। जय जय महालक्ष्मी विष्णु पाटराणी, जय जय महालक्ष्मी जगत जननी, जय जय महालक्ष्मी विपद भंजनी, जय जय महालक्ष्मी संसार पालिनी, पद्म विलासिनी पाद पंकज शरण, महालक्ष्मी नाम गाई जाऊ मोर दीन, क्रियाहीन भक्तिहीन मोहि मूढ़ मती, मने मोर हेजी अछि गाइबी तो स्तुति, प्रथम रे सिंधुराज जे माँ लक्ष्मी नाम, द्वितीय रे कमला बोलंती नारायण, तृतीय रे पद्मा नाम अटई तोहर, चतुर्थ रे हरि प्रिया जगत रे सार, पंचम रे तोर नाम दारिद्र्य भंजनी, षष्ठ रे विमला माता दुख विनाशिनी, सप्तम रे नाम अटे जगत मोहिनी, अष्टमे चंचला नाम वरुण दुलाणी, नवमे माता जानकी अटु दयामयी, दशम नामटी तोर उमा महामाई, एही 10 नाम तोर जे स्मरे प्रत्यह, अचिरे तुटई तार दुख शोक मोह, दरिद्रता न रही तार केते बेले, धन धान्य रे भंडारे पूर्ण सदा काले, कीटु ब्रह्म जाए सबु जीवंक आहार, तो पूर्ण भंडारो सदा आशई सकल, तोर द्रोही मानंकु माँ अन्न अंटई, दरिद्र पंचाक्षर मंत्र नीति मुजपई, 12 श्रेष्ठ गुरु 12 तोर प्रियती, एही दिन तोते मालो जे करई स्तुति, तू ही अन्नपूर्णा तारे हेउ मा सदय, सर्वस्थाने से प्राणीर होई विजय, गुरुबारे जेउ नारी पढ़ई तो स्तुति, अहि सुलक्षणी हुए सेहि भाग्यवती, सूचिवंत होई जे तो पाद से बुथाई, ता सकल आशा हेळे पूर्ण करू तुही, तोह ठारे जार थाए मा पूर्ण विश्वास, लक्ष्मी जुक्ता हुए पुणी लभे बहु जस, भावरु निकट तुही अटु भगवती, भव सागर को भेड़ा तोर नाम स्तुति, न जाने तो महिमा मो भक्ति न जानई, एतिकी जानिछि माँ मोटे दयामयी, ए चर्म नेत्रे तोते देखि नाही दिने, पाद सेबु अछि आशा पूर्ण हेउ जेन्हे, मागिबी नाही मो धन
जन किछि तोते तो चरण रेणु नेई बोलिबी मो माथे थरुटे पण तो कानी रे मुह पोछिबी लुह ढाली तो चरण धौत करिबी मागुणी एतिकी करुणामयी चरणे जन्मे जन्मे रखिबु मोते सेवक पणे। श्री सुदशा व्रत कथा। बंदई परम लक्ष्मी जगत तारिणी समुद्र मंथन रुजा तो होइलु पुणी तेणु करी नाम हेला लक्ष्मी नारायणी विष्णुंक घरणी मागो अटुक मलिनी एथु अनंतरे दिने हेमंत समरे नारद महर्षि इंद्र भुवन विजय षडर्घ्य दे इंद्र पाद पूजा कले बसिबा निमंते दिव्य आसने कदेले इंद्रवाच केवण व्रत कले केवण फल पाई घरणी पुत्र दुहिता केमंते मिलई एहा मोते संक्षेपीण कहिबा गोसाई तब मुख शुणिले जे प्रत्यजीवी मुहि नारदवाच शुण एबे इंद्र सेहि व्रतर महिमा जहिरे संतोष हुअन्ति महालक्ष्मी उमा मंच मंडल रे सार अवंती नगर तहि विष्णु कर बोली अटे द्विजवर ताहार भारी जानाम अटे लक्ष्मीवती से ब्राह्मणी लक्ष्मी व्रत सर्वदा करन्ति लक्ष्मीकर दया जेणु हेला ता उपरे अनल संपत्ति भोग अचल संपत्ति भोग करे मंचपुरे एथु अनंतरे इंद्र शुण मन देई लक्ष्मीकर व्रत तोते कहिबा बुझाई माघ मास शुक्ल पक्ष दशमी गुरुवार श्री सुदशा व्रत गोटी पड़े से दिनर सेहि दिन ब्राह्मणी जे प्रभात उठिला एक वर्णी गाईर जे गोबर आनिला सुसंच करिण घर दुआर लिपिला नदी रे स्नान करिण घर कोइला तंडोल बाटिण झोटी आभरण कला श्री परमा लक्ष्मी को से सुमरण कला 10 वर्ण मुरुजरे पितुଳି लिहिला 10 जे पाखुड़ा करी पदे कलेखिला तहिर उपरे पूर्ण घटके स्थापिला घटर उपरे च्युत डाले कथोइला नारिकेल एक गोटी घट परे देले 10 मुखी दीपावली
ଜାଗର ଜାଳିଲେ। ଦଶଖିଅ ଧଳା ସୂତ୍ରେ ବ୍ରତକୁ ବାନ୍ଧିଲେ। ଚଉରି ନା ମେଣ ବେତ ପାଖରେ ଥୋଇଲେ। ଦଶ ମୁଷ୍ଟି ତଣ୍ଡୁଳ ଯେ ଘଟ ପାଖେ ଦେଲେ। ବଦରି ଫଳ ଗୋଟିଏ ଗୋଟିଏ ଯେ ଦେଲେ। ଉପରେ ଚନ୍ଦ୍ର ତାପ ଚାନ୍ଦୁଆ ଟଣାଇଲେ। ଦଶ ମେଞ୍ଚା ହଳଦୀ ଯେ ପୂର୍ଣ୍ଣ କୁମ୍ଭ ଦେଲେ। ସିନ୍ଦୁର କଜଳ ନେଇ ଘଟ ପରେ ଦେଲେ। ଶ୍ରୀ ପରମା ଲକ୍ଷ୍ମୀଙ୍କୁ ସେ ସୁମରଣା କଲେ। ଛେନା ପଣା କଦଳୀ ସେ ସରଘୃତ ଦେଲେ। ଦଶ ଗୋଟି ମଣ୍ଡା ନେଇ ଆଗରେ ଥୋଇଲେ। କର୍ପୂରରେ ଯୁକ୍ତ କରି ଆଣିଣ ବାଢ଼ିଲେ। ନୈବେଦ୍ୟ ନେଇ ପୁଣି କଥା ଯେ ଶୁଣିଲେ। ଶ୍ରୀ ମହାଲକ୍ଷ୍ମୀଙ୍କି ସେ ସୁମରଣା କଲେ। ଲକ୍ଷ୍ମୀ ଦଶ ନାମ ଧରି ବ୍ରତେ ଗଣ୍ଠି ଦେଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ। ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ। ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା। ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା। ପଞ୍ଚମ ଗଣ୍ଠିର ନାମ ଅଟଇ କମଳା। ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା। ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ। ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲ୍ହଣୀ। ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ। ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶ ନାମ ଧରିଣ ଯେ ବ୍ରତ ଗଣ୍ଠି ଦେଲେ। ଲକ୍ଷ୍ମୀ ନାରାୟଣୀ ବୋଲି ନାମ ସୁମରିଲେ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ଯେ ବନ୍ଦାପନା କଲେ। ନଦୀକୁ ଯେ ପାଣି କୁମ୍ଭେ ଆଣିବାକୁ ଗଲେ। ବ୍ରତ ହସ୍ତରୁ ଖସାଇ କୂଳରେ ରଖିଲେ। ଜଳ ଭିତରେ ଯାଇଣ ବ୍ରାହ୍ମଣୀ ପଶିଲେ। ମାଂସ ମେଞ୍ଚା ମେଞ୍ଚା ପ୍ରାୟ ବ୍ରତ ଦିଶୁଥିଲା। ଚିଲ ପକ୍ଷୀ ଝାମ୍ପ ଦେଇ ବେଗେ ଘେନି ଗଲା। ସେ ବ୍ରାହ୍ମଣୀ ଜଳ ଘେନି କୂଳକୁ ଅଇଲା। ବ୍ରତ ନ ଦେଖିଣ ସେହୁ ବିସ୍ମିତ ହୋଇଲା। ଚାରିଦିଗକୁ ବ୍ରାହ୍ମଣୀ ନିରେଖି ଚାହିଁଛି। ଦେଖିଲା ଯେ ବ୍ରତ ଚିଲ ଘେନି ଯାଉଅଛି। ଚିଲ ପଛେ ପଛେ ସେ ବ୍ରାହ୍ମଣୀ ଗୋଡ଼ାଇଲା। ସେ ଚିଲ ଯାଇଣ ଏକ ବନସ୍ତେ ପଶିଲା। ବ୍ରତ ନ ପାଇ ବ୍ରାହ୍ମଣୀ ବିକଳେ କାନ୍ଦିଲା। ଚିଲ ପକ୍ଷୀ ବନସ୍ତରେ ଅଦୃଶ୍ୟ ହୋଇଲା। ଏଥୁ ଅନନ୍ତରେ ଇନ୍ଦ୍ର ଶୁଣ ହେ ବୋଇଲେ। ମୃଗୟା ବିନୋଦେ ନଳ ବନସ୍ତକୁ ଗଲେ।
ବ୍ରାହ୍ମଣୀ ରୋଦନ ରାଜା କର୍ଣ୍ଣେ ଯେ ଶୁଣିଲେ, ଏ ବନସ୍ତେ କେ କାନ୍ଦୁଛି ବୋଲିଣ ବୋଇଲେ। ସୈନିକ ସଖା ଘେନି ରାଜା ବିଜେ କରିଲେ, ବ୍ରାହ୍ମଣୀ ପାଖରେ ଯାଇ ପ୍ରବେଶ ହୋଇଲେ। ବ୍ରାହ୍ମଣୀଙ୍କୁ ଦେଖି ରାଜା ବିସ୍ମିତ ହୋଇଲେ, କି ନିମନ୍ତେ କାନ୍ଦୁଅଛ ବୋଲିଣ ବୋଇଲେ। ଏହା ଶୁଣି ବ୍ରାହ୍ମଣୀ ଯେ ରାଜାଙ୍କୁ କହଇ, ମୋର ଦୁଃଖକୁ ବାବୁରେ ପାରିବେ କି ଫେଇ। ନଳ ରାଜା ବୋଇଲେ, ଯେ ଦୁଃଖ ତୋହର, ମୁଁ ଆଗେ କହିଲେ ତାହା କରିବଇ ଦୂର। ଏହା ଶୁଣି ବ୍ରାହ୍ମଣୀ ଯେ ବୋଇଲେ ଉତ୍ତର, ସତ୍ୟ କର ତୁମ୍ଭେ ରାଜା କହିବି ଛାମୁର। ବ୍ରାହ୍ମଣୀର ବାକ୍ୟ ଶୁଣି ରାଜା ସତ୍ୟ କଲେ, ଯାହା ତୁମେ ମାଗ ତାହା ଦେବଇଁ ବୋଇଲେ। ଏହା ଶୁଣି ବ୍ରାହ୍ମଣୀ ଯେ ହରଷ ହୋଇଲେ, ମୋହର ସୁଦଶା ବ୍ରତ ଚିଲ ଘେନି ଗଲା। ତୁମ୍ଭର ଯେ ମହାଦେଇ ବ୍ରତ କରୁଛନ୍ତି, ସେହି ବ୍ରତ ଦେବ ତୁମ୍ଭେ ଦେବ ହୋ ନୃପତି। ଏହା ଶୁଣି ମହାରାଜା ସନମତ କଲେ, ବ୍ରାହ୍ମଣୀଙ୍କୁ ଘେନି ନିଜ ରାଜେ ଚଳିଗଲେ। ବ୍ରାହ୍ମଣୀଙ୍କୁ ସିଂହ ଦ୍ୱାରେ ବସାଇ ନୃପତି, ଅନ୍ତପୁରକୁ ଗମନ କଲେ କତଳତି। ରାଣୀଙ୍କୁ ଯାଇଣ ନଳ ରାଜା ଯେ କହିଲେ, ଆମ୍ଭଙ୍କୁ ଏକ ମାଗୁଣି ଦେବକୀ ବୋଇଲେ। ଏହା ଶୁଣି ମହାରାଣୀ ସ୍ତବଧ ହୋଇଲେ, ଆମ୍ଭଙ୍କୁ କିସ ମିଳିବ ଦେବଇଁ ବୋଇଲେ। ନଳ ରାଜା ବୋଇଲେ, ଗୋ ସତ୍ୟ ଏବେ କର, ତେବେ ମୁଁ କହିବି ସିନା ମାଗୁଣି ମୋହର। ଏହା ଶୁଣି ମହାଦେଇ ସତ୍ୟ ବାକ୍ୟ କଲେ, ଯେ ଇଚ୍ଛା ତୁମ୍ଭର ରାଜା ମାଗ ବୋଇଲେ। ସତ୍ୟ ବାକ୍ୟ ଶୁଣି ରାଜା ବୋଇଲେ ଉତ୍ତର, ଶ୍ରୀ ସୁଦଶା ବ୍ରତ ଗୋଟି ଦିଅ ଗୋ ତୁମ୍ଭର। ଏହା ଶୁଣି ମହାରାଣୀ ବିସ୍ମୟ ହୋଇଲେ, ଶ୍ରୀ ସୁଦଶା ବ୍ରତ ଦେବା ନୁହଁ ବୋଇଲେ। ଏହି ବ୍ରତ ଗୋଟି ଅନ୍ୟକୁ ଯେ ନ ଦିଅନ୍ତି, ବ୍ରତ ଦେଲେ କନ୍ଧରୁ ଯେ ଲକ୍ଷ୍ମୀ ଛାଡ଼ି ଯାଆନ୍ତି। ଦରିଦ୍ର ଭିକ୍ଷୁକ ବ୍ୟାଧି ବନ୍ତ ସେହୁ ହୋଇ, ଲକ୍ଷ୍ମୀଙ୍କ ବ୍ରତକୁ ଏହା ଦେଇ ନ ପାରଇ। ଜଞ୍ଜାଳ କରିଣ ରାଜା ପୁନଶ୍ଚ ମାଗିଲେ, ହସ୍ତରୁ ଖସାଇ ବ୍ରତ ରାଜା করে ଦେଲେ। ବ୍ରତ ପାଇ ମହାରାଜା ବେଗେ ଚଳିଗଲେ, ବ୍ରାହ୍ମଣୀ ହସ୍ତରେ ବ୍ରତ ନେଇଣ ଯେ ଦେଲେ। ବ୍ରତ ପାଇ ବ୍ରାହ୍ମଣୀ ଯେ
ଆନନ୍ଦ ହୋଇଲା। ରାଜାକୁ ଆଶିଷ କରି ନିଜପୁରେ ଗଲା। ସେ ବ୍ରତ ନେଇଣ କଞ୍ଚା ଦୁଧରେ ଧୋଇଲା। 10 ଗୋଟି ମଣ୍ଡା କରି ପାଣି ଛଡ଼ାଇଲା। ଆପଣା ହସ୍ତରେ ନେଇ ବ୍ରତକୁ ବାନ୍ଧିଲେ। ପାରଣୀ କରି ବ୍ରାହ୍ମଣୀ ଆନନ୍ଦେ ରହିଲେ। ନାରଦଙ୍କୁ ଚାହିଁ ଇନ୍ଦ୍ର ପୁଣି ପୁଚ୍ଛା କଲେ। ନଳ ରାଜାଙ୍କର କିସ ହୋଇଲା ବୋଇଲେ। ନାରଦ ବୋଇଲେ ଶୁଣ ଇନ୍ଦ୍ର ମନ ଦେଇ। ନଳ ରାଜାଙ୍କ ବିପତ୍ତି ତତେ ଦେବା କହି। ତରି ଯିବା ଗୋରୁ ଆଉ ଘରକୁ ନଇଲେ। ପୋତିଲାର ଧନ ସବୁ ବାସୁକି ହରିଲେ। ଧାନ ଚାଉଳ ତ ସବୁ ବସି ସେ ଖାଇଲେ। ଶତ୍ରୁ ଆସିଣ ରାଜ୍ୟରେ ଉପଗତ ହେଲେ। ରାଜା ରାଣୀ ବସ୍ତ୍ର ଅନ୍ନ କିଛି ନ ପାଇଲେ। ରାଜାଙ୍କୁ ରାତ୍ରରେ କାଳ ପୁରୁଷ ଡାକିଲେ। ରାଜ ଛାଡ଼ି କରି ରାଜା ପଳାଇଣ ଯା। ରାଜେ ଥିଲେ ନିଶ୍ଚୟ ମରିବୁ ନୃପନାହା। ଏହା ଶୁଣି ନଳ ରାଜା ଚେତିଣ ଉଠିଲେ। ମହାଦେଇ ପାଶେ ଯାଇ ସକଳ କହିଲେ। ଚାଲ ତୁମ୍ଭ ପିତା ଘର ଯିବା ହୋ ବୋଇଲେ। ଏହା ଶୁଣି ମହାଦେଇ ସନମତ କଲେ। ସଭା ଚନ୍ଦ୍ର କୁମାରକୁ ହକାରି ଆଣିଲେ। ଗୃହକୁ ଛାଡ଼ିଣ ବିଜେ ରାଜା ରାଣୀ ଗଲେ। ପ୍ରଥମରେ ଯାଇ ଏକ ପୋଖରୀ ଦେଖିଲେ। ଏଠାରେ ସ୍ନାନ ରାଣୀ କରିବା ବୋଇଲେ। ଏଠାରେ ସ୍ନାନ କରି ସେ କିସ ଯେ କରିବା। ପାଖରେ ତ କିଛି ନାହିଁ କଣ ଖାଇବା। ଏହା କହି ରାଜା ରାଣୀ ଜଳରେ ପଶିଲେ। 4ଟି ଗଡ଼ିଶ ମାଛ ଧରିଣ ଆଣିଲେ। ଏହି ମାଛ ପୋଡ଼ି ରାଣୀ ରଖିଥାଅ ନେଇ। ପାଖେ ଅଛି ଗ୍ରାମେ ଭିକ୍ଷା ମାଗିଣ ଆଣଇ। ଏହା କହି ମହାରାଜା ବିଜେ କରି ଗଲେ। ବିଷ୍ଣୁଙ୍କର ପଣ୍ଡା ଘରେ ପ୍ରବେଶ ହୋଇଲେ। ଆମ୍ଭଙ୍କୁ ଭୋଜନ କିଛି ଦେବ କି ବୋଇଲେ। ଏହା ଶୁଣି ବ୍ରାହ୍ମଣୀ ଯେ ଅନ୍ନ ଆଣିଦେଲେ। ହରଷ ହୋଇ ରାଜା ଯେ ଲେଉଟି ଅଇଲେ। ଗୃହେ ପତ୍ନୀ କଲେ ଅନ୍ନ ଦାନକୁ ଥୋଇଲେ। ଝାମ୍ପ ଦେଇ କାକ ପକ୍ଷୀ ଦାନ ଘେନି ଗଲା। ତଳେ ପଡ଼ି ଅନ୍ନ ମାଟି ଧୂଳି ହୋଇଗଲା। ବିରସ ହୋଇଣ ରାଜା ସେଠାରୁ ଆସିଲେ। ଏହା ଦେଖି ମହାରାଣୀ ସ୍ତମ୍ଭୀଭୂତ ହେଲେ। ଯେଉଁ ମାଛ ପୋଡ଼ି ରାଣୀ ରଖିଥିଲେ ନେଇ
ସେହି ମାଛ ଜୀବ ପାଇ ଜଳେ ଗଲେ ଡେଇଁ। ଆଚମ୍ବିତ ହୋଇ ରାଣୀ କଲେ କ୍ରନ୍ଦନ, ପାଶେ ଆସି ମହାରାଜା ମିଳିଲେ ବହନ। ମହାରାଣୀ ବୋଲେ ଲକ୍ଷ୍ମୀ ଛାଡ଼ିଲେ ଆମ୍ଭଙ୍କୁ, ପୋଡ଼ା ମାଛ ଜୀବ ପାଇଁ ଡେଇଁଲେ ଜଳକୁ। ଏହା ଦେଖି ମହାରାଜା ବିସ୍ମୟ ହୋଇଲେ, ଚାଲ ଏଠାବରୁ ଯିବା ବୋଲିଣ ବୋଇଲେ। ଏତେ କହି ରାଜା ରାଣୀ ବିଜେ କରି ଗଲେ, ବନସ୍ତ ଭିତରେ ଏକ ନଦୀ ଯେ ଦେଖିଲେ। ସଭାଚନ୍ଦ୍ର କୁମରକୁ କୋଳରେ ଧଇଲେ, ନଦୀ ପାର ହୋଇ ରାଜା ରାଣୀ ଯାଉଥିଲେ। ଏମନ୍ତ ସମୟ ଏକ କୁମ୍ଭୀର ମିଳିଲା, ସଭାଚନ୍ଦ୍ର କୁମରକୁ ତଡ଼ତି ଗିଳିଲା। ଏହା ଦେଖି ରାଜା ରାଣୀ ବେଗେ ପଳାଇଲେ, କାନ୍ଦି କାନ୍ଦି ଯାଇଣ ଯେ ବନସ୍ତେ ପଶିଲେ। ଭଙ୍ଗା ମନ୍ଦିର ଗୋଟାଏ ସେଠାରେ ଦେଖିଲେ, ରାଜା ରାଣୀ ଯେ ମନ୍ଦିର ଭିତରେ ରହିଲେ। ଅଳଙ୍କାର ଖୋଲି ରାଣୀ ଅଞ୍ଚଳେ ବାନ୍ଧିଲେ, ସେହିଠାରେ ରାଜା ରାଣୀ ଶ୍ରମେ ନିଦ୍ରା ଗଲେ। ସେ ମନ୍ଦିର କାନ୍ଥେ ଚିତ୍ର ମୟୂର ଯେ ଥିଲା, ରାଣୀ ଅଳଙ୍କାର ମାନ ସବୁ ଗିଳି ଦେଲା। ରାଣୀଙ୍କ ନୟନେ କାଳ ନିଦ୍ରା ଯେ ଘାରିଲା, ରାଣୀଙ୍କୁ ଛାଡ଼ି ରାଜା ଯେ ତହୁଁ ପଳାଇଲା। ସେଠାବରୁ ନଳ ରାଜା ଭ୍ରମି ଭ୍ରମି ଗଲା, ଭୀମ ରାଜ୍ୟ ରାଜ୍ୟ ଯାଇ ପ୍ରବେଶ ହୋଇଲା। ଭୀମ ରାଜା ଆଗରେ ସେ ଜଣାଇଲେ ଯାଇ, ଆମ୍ଭଙ୍କୁ ରଖ ହେ ରାଜା କିଛି ପଣ ଦେଇ। କେଉଁ ଦେଶେ ଘର ପୁଣି କେଉଁ ଜାତି ପୁଣ, କେଉଁ କେଉଁ ବିଦ୍ୟମାନ କରିଛ ସାଧନ। ନଳ ରାଜାଙ୍କର ସୁପକାର ଥିଲି ମୁହିଁ, ଗୌରୀ ସଉରି ବିଧି ରାନ୍ଧଣା ଜାଣଇ। ଏହା ଶୁଣି ଭୀମ ରାଜା ହରଷ ହୋଇଲେ, ଆମ୍ଭ ସୁପକାର ହୋଇ ଥାଅ ଯାବଇଲେ। ଆଜ୍ଞା ପାଇ ନଳ ରାଜା ସନମତ କଲେ, ରୋଷେଇ ଶାଳରେ ଯାଇ ପ୍ରବେଶ ହୋଇଲେ। ରାତ୍ର ପାହିଲାରୁ ରାଣୀ ନିଦ୍ରାରୁ ଉଠିଲେ, ରାଜାଙ୍କୁ ନ ଦେଖି ରାଣୀ ଡାକ ଚାରି ଦେଲେ। ରାଜାଙ୍କୁ ନ ପାଇ ରାଣୀ କାନ୍ଦି କାନ୍ଦି ଗଲା, ଛନ୍ନ ଛନ୍ନ ହୋଇ ସେ ସ୍ଥାନରୁ ଚଳିଗଲା। ବାଟେ ରାଣୀ ପଚାରି ପଚାରିଣ ଯେ ଗଲା, ଭୀମ ରାଜା ରାଜେ ଯାଇ ପ୍ରବେଶ ହୋଇଲା। ଭୀମସେନ ଅନ୍ତପୁରେ ଯାଇଣ ମିଳିଲା, ଲକ୍ଷ୍ମୀଙ୍କ ମାୟାରୁ ନିଜ
ମାତା ନ ଚିହ୍ନିଲା। ଦମୟନ୍ତୀ କହନ୍ତି ଯେ ମହାଦେଇ ପାଶ, ଭାତ ଲୁଗା ଦେଇ ରଖ ତୁମର ଉଆସ। ନଳ ରାଜାଙ୍କର ଦାସୀ ହୋଇଥିଲି ମୁହିଁ, କର୍ମ ଭାଗ୍ୟରୁ ମୁହିଁ ସେଠାରୁ ଆସଇ। ଏହା ଶୁଣି ମହାଦେଇ ହରସ ହୋଇଲେ, ଆମ୍ଭ ଅନ୍ତପୁରେ ଦାସୀ ହୋଇଥାଅ ଭଲେ। ଏହା ଶୁଣି ଦମୟନ୍ତୀ ସନମତ କଲେ। ନଳ ଦମୟନ୍ତୀ ଦୁହେଁ ସେଠାରେ ରହିଲେ। ଏଥୁ ଅନନ୍ତରେ ଶୁଣ ଇନ୍ଦ୍ର ମନ ଦେଇ, ନଳ ରାଜାଙ୍କର ଶୁଭ ବାର୍ତ୍ତା ଦେବା କହି। ଭାଦ୍ର ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେ ଦିନର। ପାଟ ଜ୍ୟୋତି ସଜାଇ ରାଣୀଙ୍କୁ କହିଲା, କାଲିଠୁ ସୁଦଶା ବ୍ରତ ପଡ଼ୁଛି ବୋଇଲା। ଜ୍ୟୋତିଷଙ୍କୁ ଧନ ରତ୍ନ ଦେଇ ବିଦା କଲା, ଦାସୀମାନଙ୍କୁ ଡାକିଣ ବୁଝାଇ କହିଲା। ପ୍ରଭାତରୁ ଉଠି ଦାସୀ ମାନେ ଚଳିଗଲେ, ଏକ ବନ ଗାଈର ଯେ ଗୋବର ଆଣିଲେ। ସୁସଞ୍ଚ କରିଣ ଘର ଦୁଆର ଲିପିଲେ, ନଦୀରେ ସ୍ନାନ କରିଣ ଘରକୁ ଆସିଲେ। ତଣ୍ଡୁଳ ବାଟିଣ ଝୁଣ୍ଟି ଆଳପଣା ଦେଲେ, ଏହା ଦେଖି ଦମୟନ୍ତୀ ରାଣୀକୁ କହିଲେ, ମହାରାଣୀ ମୋ ପ୍ରତି ଦୟା ଯେ କରିବେ, ଓସାର ଉପକରଣ ଯେବେ ମୋତେ ଦେବେ। ଶ୍ରୀ ସୁଦଶା ବ୍ରତଟିକୁ କରନ୍ତି କହିଲେ, ଏହା କହି ମହାଦେଇ ସନ୍ତୋଷ ହୋଇଲେ। ବ୍ରତ ଯେ କର ତୁମ୍ଭେ କର ଗୋ ବୋଇଲେ, ଦମୟନ୍ତୀ ଶୀଘ୍ର ସ୍ନାନ କରିଣ ଆସିଲେ। ଅତି ଯତନରେ ନେଇ ଘଟ ଯେ ସ୍ଥାପିଲେ, ହଳଦୀ ଚନ୍ଦନ ନେଲେ ଘଟ ପରେ ଦେଲେ। ଚୁତ ଡାଳ ଦେଇ ଦୀପ ମାନ ଲଗାଇଲେ, ଧୂପ ଦୀପ ନୈବେଦ୍ୟ ଯେ ଗନ୍ଧ ପୁଷ୍ପ ଦେଲେ। ପୁର ମଣ୍ଡା 10 ଗୋଟି ଆଗରେ ଥୋଇଲେ, ମହାଲକ୍ଷ୍ମୀଙ୍କୁ ସୁମରି ସେଠାରେ ବସିଲେ। ଲକ୍ଷ୍ମୀ 10 ନାମ ଧରି ବ୍ରତେ ଗଣ୍ଠି ଦେଲେ, ଆସ ଆସ ମହାଲକ୍ଷ୍ମୀ ହୃଦେ ସୁମରିଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମ ଯେ ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ,
ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଲକ୍ଷ୍ମୀ ଦଶ ନାମ ଧରି ବ୍ରତେ ଗଣ୍ଠି ଦେଲେ, ପରମା ଲକ୍ଷ୍ମୀଙ୍କୁ ମନେ ସୁମରଣା କଲେ। ଭୋଗର ଲକ୍ଷ୍ମୀ ମୋତେ ଯେ ଅନୁଗ୍ରହ ହେଉ, ପୁତ୍ର ଗୁରସ୍ତ ଆବର ରାଜ୍ୟ ପ୍ରାପ୍ତ ହେଉ। ଏମନ୍ତ ଭାବନା କରି ମନେ ସୁମରିଲେ, ପ୍ରସନ୍ନ ହୋଇଣ ଲକ୍ଷ୍ମୀ ରାଣୀକୁ କହିଲେ, ଯାଅ ତୋର ପୁତ୍ର ସ୍ୱାମୀ ପ୍ରାପ୍ତ ହୋଇବେ, ତୋର ହସ୍ତେ ଶତ୍ରୁମାନେ ନିପାତ ହୋଇବେ। ନଳ ରାଜାଙ୍କୁ ଲକ୍ଷ୍ମୀ ସନ୍ତୋଷ ହୋଇଲେ, ଏଣେ ନଳ ରାଜାଙ୍କର ମନ୍ତ୍ରୀ ବିଚାରିଲେ, ଆମ୍ଭର ଯେ ମହାରାଜା କେଣେ ଚଳିଗଲେ, ରାଜ୍ୟରେ କାହାକୁ ରାଜା କରିବ ବୋଇଲେ। ଏହା ଶୁଣି କେହି ହେଲେ ହେବି ମୋ ରାଜନ, ଆଉ କେହି ବୋଲେ ମୋହି ଦେବି ନୃପରାଣ। ଏହିପରି ପରସ୍ପରେ କରିଲେ ଖଗୋଳ, ତହିଁ ସୁବୁଦ୍ଧି ନାମରେ ଥିଲା ମନ୍ତ୍ରୀ ବର। ମନ୍ତ୍ରୀ କହେ ଆମ ରାଜା କେଉଁଠାରେ ଛନ୍ତି, ଆଉ ଜଣେ କେଉଁ ପରି ହୋଇବ ନୃପତି। ମନ୍ତ୍ରୀ ବୋଇଲେ ଶୁଣ ଗୋ ସର୍ବେ ମୋ ବିଚାର, ପାଟ ହସ୍ତିକୁ ମଣ୍ଡିଳ ଛାଡ଼ ଯାସ ତୋର, ସୁବର୍ଣ୍ଣ କଳସେ ଗଙ୍ଗା ଜଳ ଶିରେ ଦେଇ, ଛାଡ଼ିଦେବା ଯାହା ପରେ ଢାଳିବ ଯେ ସେହି, ତାହାକୁ ରାଜ୍ୟରେ ରାଜା କରି ବାଟି ଜାଣ। ପାଟ ହସ୍ତି ମଣି ଛାଡ଼ି ଦେଲେ ତତକ୍ଷଣ, ମନ୍ତ୍ରୀ ପୁରୋହିତ ଆଦି ସକଳ ଚଳିଲେ, ରାଜ୍ୟର ପରଜା ବୃନ୍ଦ ସର୍ବେ ଗୋଡ଼ାଇଲେ। ନିଜ ଇଚ୍ଛା ମତେ ହସ୍ତି ଦ୍ରୁତଗାମୀ ହୋଇ, ଭୀମ ରାମ ରାଜ୍ୟ ପ୍ରବେଶିଲା ହସ୍ତି ଯାଇ। ପାଟ ହସ୍ତି ଯାଇ ନଳ ରାଜାଙ୍କୁ ଭେଟିଲା, ସୁବର୍ଣ୍ଣ କଳସ ନଳ ଶିରରେ ଢାଳିଲା। ରାଜାଙ୍କୁ ନେଇଣ ହସ୍ତି ପୃଷ୍ଠରେ ବସିଲେ, ଜୟ ନଳ ରାଜା ବୋଲି ଉଚ୍ଚେ ଡାକ ଦେଲେ। ସେ ନଗରର ନର ନାରୀ ମାନେ ଦେଖୁଥିଲେ, ରାଜାଙ୍କ ଅଗ୍ରତେ ଯାଇ ସମସ୍ତେ କହିଲେ, ଗୁପ୍ତେ ନଳ ରାଜା ସୁପକାର ପଣେ ଥିଲେ, ଏଥି ଥିବା ଯାଏ ତାଙ୍କୁ କେହି ନ ଚିହ୍ନିଲେ। ତାଙ୍କ ରାଜ୍ୟ ପାତ୍ର ମନ୍ତ୍ରୀ ସମସ୍ତେ ଅଇଲେ, ନଳ ରାଜାଙ୍କୁ ଗୌରବ କରି ଘେନି ଗଲେ। ଅନ୍ତପୁରରେ ଦମୟନ୍ତୀଙ୍କୁ ଯେ ଚିହ୍ନିଲେ, ଏବେ ଆମ ଦମୟନ୍ତୀ ଦୁହିତା କହିଲେ। କି ନିମନ୍ତେ ଆସି ଏଥି
ଗୁପତେ ରହିଲ କି ନିମନ୍ତେ ବିରୂପା ରୂପ ହୋଇଥିଲ। ଦମୟନ୍ତୀ ଏହା ଶୁଣି ବୁଝାଇ କହିଲେ ଲକ୍ଷ୍ମୀ ଦ୍ରୋହୀ କରିବାରୁ ରାଜ ତଡ଼ାଇଲେ। ବନସ୍ଥ ମଧ୍ୟରେ ଶୋଭା ଚନ୍ଦ୍ରକୁ ହରାଇ ମୋତେ ଛାଡ଼ି କରି ରାଜା ଗଲେ କପଳାଇ। ଏହା ଶୁଣି ମହାଦେଇ ରାଜାଙ୍କୁ କହନ୍ତି ଆମ୍ଭ ଗୃହେ ଦମୟନ୍ତୀ ଝିଅ ରହିଛନ୍ତି। ଭୀମ ରାଜା କହନ୍ତି ଯେ ନଳ ଆସିଛନ୍ତି। ଏହା ଦେଖି ରାଜା ରାଣୀ ହରଷ ହୁଅନ୍ତି। ଦମୟନ୍ତୀଙ୍କୁ ଧରିଣ ନଳ ପାଶେ ଗଲେ। ଦମୟନ୍ତୀଙ୍କୁ ଦେଖିଣ ନଳ ଖୁସି ହେଲେ। ରାଜା ରାଣୀଙ୍କ ପାଦ ଯେ ତଳରେ ପଡ଼ିଲେ। ମନ ବାଞ୍ଛା ପୂର୍ଣ୍ଣ ହେଉ ବୋଲିଣ ବୋଇଲେ। କିଛି ଦିନ ନଳ ପୁଣି ସେଠାରେ ରହିଲେ। ଏହା ଦେଖି ରାଜା ରାଣୀ ହରଷ ହୋଇଲେ। ରାଜାଙ୍କ ଅଗ୍ରତେ ଯାଇ ନଳ ଜଣାଇଲେ ନିଜ ରାଜ୍ୟ ଯିବୁ ଆମ୍ଭେ ଆଜ୍ଞା ଯେ ହୋଇଲେ। ବିଧି ମତେ ସମ୍ମାନ ନଳ ରାଜାଙ୍କୁ ଯେ କଲେ। ପାଟ ପୀତାମ୍ବରୀ ମାନ ରାଜା ଯେ ପିନ୍ଧିଲେ। ନାନା ଅଳଙ୍କାର ଦେଇ ଭୂଷଣ କରିଲେ। ବିନୟ ହୋଇଣ ରାଣୀ ମାତାଙ୍କୁ କହିଲେ ଦୟା ରଖିଥିବ ପିତା ମାତାଙ୍କୁ କହିଲେ ଆଶିଷ କଲ୍ୟାଣ କର ବିନୟ ହୋଇଲେ। ରତ୍ନ ହାନ୍ଦଳରେ ନେଇ ବିଜେ କରାଇଲେ। ବିନୟ ହୋଇଣ ରାଣୀ ଦାସୀଙ୍କୁ କହିଲେ ଏହି ସ୍ନେହ ରଖିଥିବ ସବୁ ପ୍ରଜା ମାନେ। ବିଦାୟ ଦିଅ ଯାଉଛି ନିଜ କର୍ମସ୍ଥାନେ। ଶୁଭ ବେଳେ ରାଜା ରାଣୀ ରାଜ୍ୟକୁ ଗମିଲେ। ପାତ୍ର ମନ୍ତ୍ରୀ ସର୍ବେ ସଙ୍ଗେ ସଙ୍ଗେ ଗୋଡ଼ାଇଲେ। ଶଙ୍ଖ ଶବଦରେ ରାଜ୍ୟ କମ୍ପାଇଲେ। ଶୁଭ ଅନୁକୂଳ ଧରି ବାହାର ହୋଇଲେ। କିଛି ଦୂର ଗଲା ପରେ ମନ୍ଦିର ଭେଟିଲେ। ଜୟ ଶଙ୍ଖ ବୀର ଶବ୍ଦ ତୁରୀ ବଜାଇଲେ। ଯେଉଁ ମୟୂରଟି ରାଣୀ ମାଳା ଗିଳିଥିଲା ରାଜା ରାଣୀଙ୍କୁ ଚିହ୍ନଣ ଉଦ୍ଗାରିଣ ଦେଲା। ଅଳଙ୍କାର ପାଇ ରାଣୀ ହରଷ ହୋଇଲେ। ସୁରଦେବ ରାଣୀ ଶାପୁ ମୁକ୍ତ ହୋଇଗଲେ। ଏଠାବରୁ ପାତ୍ର ମନ୍ତ୍ରୀ ମାନେ ବିଦା କଲେ। ତୁମ୍ଭେ ମାନେ ଯାଅ ଭଲେ ଆମ୍ଭେ ଯିବୁ ଭଲେ। ସେଠାବରୁ ପାତ୍ର ମନ୍ତ୍ରୀ ବିଦାୟ ହୋଇଲେ। ରାଜା ରାଣୀ ବହୁତ ଆଶିଷ ଯେ ବାଞ୍ଛିଲେ। ହସ୍ତି ପୃଷ୍ଠେ ବସି ରାଜା ରାଣୀ ଚାଲିଗଲେ।
ବନସ୍ତ କନ୍ଦରେ ନଦୀ ନିକଟେ ମିଳିଲେ, ଶଙ୍ଖ ଧ୍ୱନି ଶବଦରେ ନଦୀ କମ୍ପି ଗଲା। ଶବ୍ଦ ଶୁଣିଣ କୁମ୍ଭୀର ତଡ଼ିତ ଆସିଲା। ସଙ୍ଗେ ସଙ୍ଗେ ଶୋଭାଚନ୍ଦ୍ର ଉଦ୍ଗାରିଣ ଦେଲା, ଏ ଜନ୍ମରୁ ମୁକ୍ତ କରନ୍ତୁ ଯେ ବୋଇଲା। ପୁତ୍ର ପାଇ ରାଜା ରାଣୀ ହରସ ହୋଇଲେ, ସୁରଦେବ ରାଜ୍ୟ ସାପୁ ମୁକ୍ତ ହୁଅ ଭଲେ। ଶୋଭାଚନ୍ଦ୍ରକୁ ନେଇ ସେ କୋଳେ ବସାଇଲେ, ସେଠାବରୁ ରାଜା ରାଣୀ ସଧୀରେ ଚଳିଲେ। ମହାଲକ୍ଷ୍ମୀ ନଳକୁ ସେ ସୁଦୟା କରିଲେ, ବେତାଳ ମାନଙ୍କୁ ଡାକି ତହୁଁ ଆଜ୍ଞା ଦେଲେ। ରାଜାର ଭଣ୍ଡାର ସର୍ବ ପୂର୍ଣ୍ଣ କରି ଆସ, ପୂର୍ଣ୍ଣ କରି ମତେ ଆସି କହିବଟି ବସି। ଏହା ଶୁଣି ବେତାଳ ଯେ ଶୀଘ୍ର ଚଳିଗଲେ, ନଳ ରାଜାଙ୍କ ଭଣ୍ଡାର ସମ୍ପୂର୍ଣ୍ଣ କରିଲେ। ଲେଉଟିଣ ଆସି ଲକ୍ଷ୍ମୀ ପାଶେ ଜଣାଇଲେ, ଭଣ୍ଡାର ପୂର୍ଣ୍ଣ ଶୁଣିଣ ସନ୍ତୋଷ ହୋଇଲେ। ଏ ସମୟେ ନଳ ରାଜା ରାଜେ ପହଞ୍ଚିଲେ, ସିଂହଦ୍ୱାରରେ ପହଞ୍ଚି ହରସ ହୋଇଲେ। ରାଜା ରାଣୀ ପାତ୍ର ମନ୍ତ୍ରୀ ଦେଖି ଧାଇଁ ଗଲେ, ସମାରୋହେ ପାଦ ତଳେ ସର୍ବେ ଲୋଟି ଗଲେ। ଉଠ ସର୍ବେ ରାଜା ରାଣୀ ଏମନ୍ତ କହିଲେ, ଯେ ଯାହାର କାର୍ଯ୍ୟକ୍ରମେ ସର୍ବେ ଲିପ୍ତ ହେଲେ। ଅଭିଷେକର ଯୋଗାଡ଼ ମନ୍ତ୍ରୀ କରାଇଲେ, ଶୁଭ ବେଳେ ରାଜା ରାଣୀ ଅଭିଷେକ ହେଲେ। ବାଦ୍ୟ ଶବଦରେ ରାଜା ଆନନ୍ଦ ଲଭିଲେ, ନଗର ବୁଲି ବୁଲି ରାଜା ବହୁ ଧନ ଦେଲେ। ଆନନ୍ଦ ହୋଇଣ ରାଜା ପ୍ରଜାଙ୍କୁ ପାଳିଲେ, ରାଜା ପ୍ରଜା ଆନନ୍ଦରେ ସନ୍ତୋଷ ଲଭିଲେ। ଏହା ପରେ ଶ୍ରୀ ସୁଦଶା ବ୍ରତ ହିଁ ପଡ଼ିଲା, ବ୍ରତ କରିବାକୁ ରାଣୀ ରାଜାଙ୍କୁ କହିଲା। ଏମନ୍ତ ଏ ବ୍ରତ ବୋଲି ଇନ୍ଦ୍ରଙ୍କୁ କହନ୍ତେ, ଇନ୍ଦ୍ର ସହିତରେ ସଚି ଏ ବ୍ରତ କରନ୍ତେ। ନାରଦ ଋଷିଙ୍କ ଠାରୁ କଥାକୁ ଶୁଣିଲେ, ବ୍ରତକୁ ସମ୍ପୂର୍ଣ୍ଣ କରି ଦକ୍ଷିଣାକୁ ଦେଲେ। ଦକ୍ଷିଣା ପାଇଣ ନାରଦ ବିଜେ କରିଲେ, ଏ ବିଧିର ନର ନାରୀ ଲକ୍ଷ୍ମୀ ବ୍ରତ କଲେ। ଯେଉଁମାନେ ନାରୀ ଏହି ବ୍ରତକୁ କରନ୍ତି, ତାଙ୍କ ବକ୍ଷରୁ ଲକ୍ଷ୍ମୀ ଯେ କେଭେ ନ ଛାଡ଼ନ୍ତି। ଏଣୁ ମହାଲକ୍ଷ୍ମୀ ପାଦେ ଥାଉ ମୋର ମତି, ସଦା ଜୟ ସମ୍ପୂର୍ଣ୍ଣ ହେ ସୁଦଶା ବ୍ରତଟି। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ
महालक्ष्मी नमस्तुते। नमस्ते गरुडारूढे कोलासुरभयङ्करी सर्वपापहरे देवी महालक्ष्मी नमस्तुते। सर्वज्ञे सर्ववरदे सर्वदुष्टभयङ्करी सर्वदुःखहरे देवी महालक्ष्मी नमस्तुते। सिद्धिबुद्धिप्रदे देवी भक्तिमुक्तिप्रदायिनी मन्त्रमूर्ते सदा देवी महालक्ष्मी नमस्तुते। आद्यन्तरहिते देवी आदिशक्ति महेश्वरी जोग जोग सम्भूते महालक्ष्मी नमस्तुते। स्थूल सूक्ष्म महारौद्रे महाशक्ति महोदरे महापाप हरे देवी महालक्ष्मी नमस्तुते। पद्मासन स्थिते देवी परम ब्रह्म स्वरूपिणी परमेशी जगन्मातः महालक्ष्मी नमस्तुते। श्वेतांबरधरे देवी नानालंकारभूषिते जगत्स्थिते जगन्मातः महालक्ष्मी नमस्तुते। महालक्ष्म्यष्टकं स्तोत्रं य पठेत् भक्तिमान् नरः सर्वसिद्धिमवाप्नोति राज्यं प्राप्नोति सर्वदा। एककाले पठे नित्यं महापापविनाशनं द्विकालं यः पठे नित्यं धनधान्यसमन्वितः त्रिकालं यः पठे नित्यं महाशत्रुविनाशनं महालक्ष्मीर्भवेन्नित्यं प्रसन्ना वरदा शुभा।